ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ମାଛର ଦାମ 2 କୋଟି। ଦକ୍ଷିଣ ଆମେରିକାରେ ଆମାଜନ ନଦୀରେ ଥିବା ଅୟାପୋକ ଓ ରୋପିନ ନଦୀରେ ଆରୁଆନା ମାଛ ଦେଖିବାକୁ ମିଳେ। ଏହି ମାଛଗୁଡ଼ିକ ଗୁଇନାର ମଧୁର ଜଳରେ ମଧ୍ୟ ମିଳିଥାଏ। ଏହି ମାଛଗୁଡ଼ିକ ନିମ୍ନ ଭୂପୃଷ୍ଠ ଜଳ ଜଳାଶୟ ନିକଟରେ ଦେଖାଯାଇଥାନ୍ତି। କେବଳ ଏତିକି ନୁହେଁ, ଆରୁଆନା ମାଛ ଜଳ ପୃଷ୍ଠରେ ପହଁରିବାକୁ ପସନ୍ଦ କରନ୍ତି। ଲୁଣିଆ ଜଳ ପ୍ରତି ସେମାନଙ୍କର ସହନଶୀଳତା କମ୍ ହେତୁ ଆରୁଆନା ମୁଖ୍ୟତଃ ମଧୁର ଜଳରେ ବାସ କରେ। ଲୋକମାନେ ମଧ୍ୟ ଏହି ମାଛ ବଢ଼ାଇବାକୁ ପସନ୍ଦ କରନ୍ତି। ପେଙ୍ଗସୁଇଂ ଅନୁଯାୟୀ ଅରୁଆନାକୁ ଘରେ ରଖିବା ପ୍ରଗତିର କାରଣ ହୋଇଥାଏ। ଏହା ବ୍ୟତୀତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ମାଛକୁ ଘରେ ରଖିବା କେବଳ ଟଙ୍କା ନୁହେଁ, ବରଂ ଧନ ମଧ୍ୟ ବଢ଼ାଇଥାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆରୁଆନା ପୁରୁଷ ମାଛ ପ୍ରାୟ 50 ଦିନ ପର୍ଯ୍ୟନ୍ତ ପାଟିରେ ଅଣ୍ଡା ରଖିପାରେ ଏବଂ ଯେତେବେଳେ ତାହାର ଛୁଆ ଟିକେ ବଡ଼ ହୋଇଯାଏ ସେତେବେଳେ କେବଳ ପାଟି ଖୋଲି ଦେଇଥାଏ। ଏହି ମାଛଗୁଡ଼ିକ ଶକ୍ତିଶାଳୀ ଏବଂ ସାହସୀ ଏବଂ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ଏହା 120 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରେ, ପ୍ରାୟ 5 କିଲୋଗ୍ରାମ ଓଜନ ହୋଇଥାଏ। ସାଧାରଣ ପରିସ୍ଥିତିରେ ଲୋକମାନେ ଏହାକୁ ପ୍ରାୟ 1 କୋଟିରେ ବିକ୍ରି କରନ୍ତି, କିନ୍ତୁ କଳା ବଜାରରେ 2 କୋଟିରୁ ଅଧିକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ମାଛର ମୂଲ୍ୟ 2 କୋଟି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଶେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।